ଝାରସୁଗୁଡ଼ା ମହାଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ରଣକ୍ଷେତ୍ର। ବିଜେଡିରୁ ଦୀପାଲି, କଂଗ୍ରେସରୁ ତରୁଣ ପ୍ରାର୍ଥୀ, ବିଜେପିରୁ ଟଙ୍କଧର ଏକ ପ୍ରକାର ଚୂଡ଼ାନ୍ତ, ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଜନ ଆକ୍ରୋଶ ବନାମ ଅନୁକମ୍ପାର ହେବ ଟକ୍କର। ବିଜେଡି ପାଇଁ ଅଡୁଆ ହୋଇପାରେ ରାଜୁ ସିଣ୍ଡ୍ରମ। ନବଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ାରେ ମେ 10ରେ ଭୋଟ, ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଏପ୍ରିଲ 20। ଉପନିର୍ବାଚନର ମହାସମର ପାଇଁ 3 ଦଳର ରଣନୀତି ବି ପ୍ରସ୍ତୁତ। ବିଜେପିରୁ ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କହିଛନ୍ତି ଟଙ୍କଧର ତ୍ରିପାଠୀ ହେବେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ। ଟଙ୍କଧର ବିଜେପି ଯୁବମୋର୍ଚ୍ଚାର ପୂର୍ବତନ ସଭାପତି, ଏବେ ରାଜ୍ୟ ସମ୍ପାଦକ। ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ଅନ୍ୟ ପ୍ରସଙ୍ଗ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଟଙ୍କଧର। ବିଭିନ୍ନ ଦଳର ନେତାକର୍ମୀ ବି ସାମିଲ ହେଉଛନ୍ତି ବିଜେପିରେ। ସେପଟେ କଂଗ୍ରେସ ପ୍ରାର୍ଥୀ କରିଛି ତରୁଣ ପାଣ୍ଡେଙ୍କୁ। ତରୁଣ ହେଉଛନ୍ତି କଂଗ୍ରେସ ନେତା ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ। ବୀରେନ୍ଦ୍ର ପାଣ୍ଡେ 3 ଥରର ବିଧାୟକ। ସେହିଭଳି ବିଜେଡି ପାଇଁ ପ୍ରାର୍ଥୀ ହୋଇଛନ୍ତି ମୃତ ନବଦାସଙ୍କ ଝିଅ ଦୀପାଳି ଦାସ। ଟଙ୍କଧର ତ୍ରିପାଠୀ ସିଏ ହେଉଛନ୍ତି ଜଣେ ପ୍ରକୃତରେ ସଂଗଠନ ସେଠି ଆରମ୍ଭ କରିଥିଲେ, କାମ ଚଳେଇଥିଲେ, ଆଉ ପ୍ରାୟତଃ ତାଙ୍କୁ ବି ଟିକେଟ୍ ବି ପ୍ରାର୍ଥୀ ହିସାବରେ ଟିକେଟ୍ ମିଳିବ ଚାନ୍ସ ଅଛି। ସେଇଟା ଦଳୀୟ ନିଷ୍ପତ୍ତି, ମୁଁ ତା ପୂର୍ବରୁ କଥାକୁ ଆଖାଇ ମାନେ ରଖବାଟା ଠିକ୍ ହେବ ନାହିଁ। ତେଣୁ ସେ ଦୃଷ୍ଟିରୁ ଆମେ ତ ଇଲେକ୍ସନରେ ସୁନିଶ୍ଚିତ ଭାବରେ ବିଜୟ ହେବାଟା ପକ୍କା। ନିର୍ବାଚନ ପାଇଁ ଆମେ 2-3 ମାସ ହେଲାଣି ପ୍ରସ୍ତୁତି ମାନେ ଆଗରୁ କରୁଥିଲୁ। ଆଉ 2000 ମସିହାରେ ବାପାଙ୍କ ସାଙ୍ଗରେ ଥିଲି। 2009, 2014, 2019 ତାଙ୍କ ସାଙ୍ଗରେ ନିର୍ବାଚନ ଲଢ଼ିଛି, କେମିତି ହୁଏ କ'ଣ ହୁଏ। ଏଥର ମୁଦ୍ଦା ରହିବ ଝାରସୁଗୁଡ଼ାରେ ପଲ୍ୟୁସନ, ଲୋକାଲ ନିଯୁକ୍ତି, ଆଉ ସ୍ଥାନୀୟ ନିଯୁକ୍ତି, ଆଉ ଲ ଆଣ୍ଡ ଅର୍ଡର ସିଚୁଏସନ ରହିବ ମୁଦ୍ଦା ମେନ୍ ଆମର। ଝାରସୁଗୁଡ଼ାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନବଦାସଙ୍କୁ ଗୁଳି କରି ହତ୍ୟା, ପୁଣି 10ମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲଙ୍କୁ ଅପହରଣ ପରେ ନିର୍ମମ ହତ୍ୟା। ସେହିପରି ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ମଧ୍ୟରେ ରହିଛି ଅସନ୍ତୋଷ। ପୁଣି ବିଜେଡି ପାଇଁ ଅଡୁଆ ହୋଇପାରେ ରାଜୁ ସିଣ୍ଡ୍ରୋମ। ବିଜେଡି ଜିଲ୍ଲା ସମ୍ପାଦିକା ସୁକାନ୍ତି ଜୟପୁରିଆ ଖୋଲାଖୋଲି ବିଦ୍ରୋହ ଘୋଷଣା କରିସାରିଲେଣି। ତାଙ୍କ ସହିତ ବିଧାୟିକା ଅଳକା ମହାନ୍ତି ଏବଂ ସୁଶାନ୍ତ ସିଂ ବି ହାତ ମିଳାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ହେଲା ବେକାରୀ ସମସ୍ୟା, କି ମେଘା ଶିଳ୍ପମାନେ ଆସିଲା ପରେ ମଧ୍ୟ ଆଜି ଗୋଟିଏ ଦଶନ୍ଧିରେ ଉର୍ଦ୍ଧ ହୋଇସାରିଲାଣି, ତଥାପି ବେକାରୀ ସମସ୍ୟା ଏଠାରେ କମି ନାହିଁ, ଏବଂ ସ୍ଥାନୀୟ ନିଯୁକ୍ତି ପୁରା ଠପ୍ କହିଲେ ଚଲେ। ବହୁତ ଗୁଡ଼ିଏ ସମସ୍ୟା ଅଛି, ଜନସାଧାରଣଙ୍କ ସମସ୍ୟା ଅଛି, ସାମୂହିକ ସମସ୍ୟା ଅଛି, ସେ ଭିତରେ ପ୍ରଦୂଷଣ, ସ୍ଥାନୀୟ ନିଯୁକ୍ତି, ଆପଣଙ୍କର ଜଳସେଚନର ସୁବିଧା, ଚାଷୀ ଆଉ ଚାଷ ସମ୍ପର୍କିତ ସମସ୍ୟା, ଏମିତି ଅନେକ ଗୁଡ଼ିଏ ସମସ୍ୟା ଅଛି। ଏଥର ସବୁଆଡ଼େ ଯେଉଁ ପରିଚାଳନା କରୁଛନ୍ତି ତାହା ଅତ୍ୟନ୍ତ ଖରାପ ଅଛି। ରାସ୍ତା କଡ଼ରେ, ନଦୀ ପଠାରେ ଏମାନେ ଅନେକ ଜାଗାରେ ପକାଉଛନ୍ତି, ତାହାର ଗୋଟେ ବ୍ୟବସ୍ଥା ଠିକ୍ ଭାବରେ ହୋଇପାରୁନାହିଁ, ସେଇଟା ଗୋଟେ। ଏବଂ ମୁଁ ଦେଖୁଥିଲି ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନେ ହଇରାଣ ହେଉଛନ୍ତି। ମେ 10ରେ ଉପନିର୍ବାଚନ ପାଇଁ ଭୋଟ ଦେବ ଝାରସୁଗୁଡ଼ା, 13ରେ ହେବ ଭୋଟ ଗଣତି। ଭୁବନେଶ୍ୱରରୁ ଦୀପଜ୍ୟୋତି ମହାନ୍ତିଙ୍କ ସହ ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।